ହାଏ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ମୁଁ ରାତି 4ଟାରେ ଉଠି ଗାଧେଇକି ଆସିକି ଏଠି ଛାତ ଉପରେ ଟିକେ ବୁଲୁଛି। ସକାଳୁ ସକାଳୁ ଛାତ ଉପରେ ବହୁତ ବଢ଼ିଆ ଲାଗେନି। ମୁଁ ଟିକେ ଆସିଛି ବୁଲିବାକୁ ଛାତ ଉପରକୁ, ମାଆଙ୍କୁ ଫୁଲ ତୋଳିକି ଦେଲି, ମାଆ ଗଲେ ତଳକୁ ପୂଜା କରିବା ପାଇଁ। ଆଉ ମୁଁ ଏଠି ଟିକେ ହାୱା ନେଉଛି, ତଥାପି ବହୁତ ଗରମ ହେଉଛି କାହିଁକି, ଆଜି ବହୁତ ଗରମ ଲାଗୁଛି। ଏବେ ତ ଜାଣିଛନ୍ତି କେତେ ଜୋରେ ଗରମ ପଡ଼ିଛି, ମଣିଷର ଅବସ୍ଥା ପୁରା ଖରାପ ହୋଇଗଲାଣି ଗରମରେ। ଜାସ୍ମିନ୍ ତାର ଶୋଇଛି। ଆଜି ଅଛି ଆମ ଘରେ ଗୋଟେ ସେଲିବ୍ରେସନ୍, ଆପଣଙ୍କୁ ଦେଖେଇବି ଜଏଣ୍ଟ ଫ୍ୟାମିଲିରେ କେମିତି ବାର୍ଥଡ଼େ ସେଲିବ୍ରେସନ୍ ହୁଏ। ଆଉ ଆମର ତ ଘରେ 12 ମାସରେ 13 ପର୍ବ ପୁରା, ଆଉ ସବୁଦିନ ମାନେ ସବୁ ସରି ସବୁ ମାସରେ କାହାର ନା କାହାର ଗୋଟେ ବାର୍ଥଡ଼େ ଥିବ, ନା କ'ଣ ଗୋଟେ ଥିବ ଘରେ। ଆଉ କାରଣ ଯେହେତୁ 20-25 ଜଣ ମେମ୍ବର ହେଲେଣି 2-3 ପିଢ଼ିର, ତ ସେଲିବ୍ରେସନ୍ ତ ସବୁବେଳେ ଚାଲିଛି। ଆଉ ଅଳ୍ପ ଦିନ ପରେ ଆଉ ଗୋଟେ ସେଲିବ୍ରେସନ୍ ହେବ, ଦେଖିବେ ଆପଣମାନେ। ଏଇଟା ହେଉଛି ଆମ ଘର ପଛପଟେ ଥିବା ଲକ୍ଷେଶ୍ୱର ଶିବ ମନ୍ଦିର, ଆଉ ଏଇଟା ଆମ ଘରର ଫ୍ରଣ୍ଟ ପଟ। ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଏଠିକି ଆସିଲେ ପୁରା ମୁଡ଼୍ ଫ୍ରେଶ୍ ହୋଇଯାଏ, ବଟ୍ ଗରମ ଡରରେ ମୁଁ ଜମା ଏଠିକି ଆସେନି। ଆମର ଏଠି ଛାତ ଉପରେ ସବୁ ଫୁଲ ଗଛ ଲଗାହେଇଛି, ବହୁତ ପ୍ରକାରର ଫୁଲ। ଖରା ଲାଗି କ'ଣ ପାଇଁ ଗୋଟେ ଫୁଟୁନି, ସେ ମାଳି ବି ଆସିକି ଠିକ୍ରେ କାମ କରୁନି। ଫୁଲ ଫୁଟିଲେ ସିନା ଯାହା ହେବ, କିନ୍ତୁ ତଥାପି ଯେତିକି ଫୁଲ ହେଉଛି ସଫିସିଏଣ୍ଟ ହୋଇଯାଉଛି। ଫୁଲ ହାର ଡେଲି ଆମର ବନା ହୁଏ। ଦେଖନ୍ତୁ କେମିତି ଝାଳ ବୋହିଲାଣି, ପଳେଇବା ଜଲ୍ଦି ତଳକୁ, ଆଉ ଏଠି ରହିବନି। ନାଲନ୍ ଯିବା ତଳକୁ। ତୁ କାଇଁ ଖାଲି ଦେହ ହେଉଛୁ ନାଣ୍ଡୋର? କାଇଁ ନାଣ୍ଡି ଖାଲି ଦେହ ହେଉଛୁ? ଗରମ ହେଉଛି, ମାମି ଆସି ସକାଳୁ ସକାଳୁ ଲାଗିଯାଇଛି ରୋଷେଇ ଘରେ ବେସନ ତରକାରୀ ବନେଇବାରେ। କାରଣ ଆଜି ରୀନାନୁମାଙ୍କ ଜନ୍ମଦିନ, ରୀନାନୁମା ମାନେ ମୋର ମଝିଆ କୁଡ଼ି, ତ ତାଙ୍କ ଜନ୍ମଦିନ ଲାଗି ସକାଳେ ଆଜି ପୁରୀ ଆଉ ବେସନ ଆଳୁ ତରକାରୀ ଆଉ ସିମେଇ କ୍ଷୀରି ହେବ। ମାଆ ଏଠି ବସି କାମ ଦେଖୁଛନ୍ତି କେମିତି କାମ ଚାଲିଛି। ମାମି କହିଲା ମୋତେ ଜଲ୍ଦି ଜଲ୍ଦି ଦେଇଦିଅ, ଆଜି ମୋର ଜଲ୍ଦି କାମ ସାରିକି ଝିଅର ଅନଲାଇନ୍ କ୍ଲାସ୍ ଅଛି, ସକାଳୁ ସକାଳୁ ଥଣ୍ଡା ଥଣ୍ଡାରେ ମୁଁ କାମ ସାରିଦେଇକି ଯିବି। ହେଇଗଲା ତାର ଝିଅକୁ ପାଠ ପଢ଼ିବାକୁ। ମୋର ଟିକେ ରୋଷେଇ ଘର ପାଖରେ କାମ ଥିଲା, କାମ ସାରିକି ମୁଁ ଆସିଲା ବେଳକୁ ହଲ୍ରେ ତାଙ୍କର ପାଟି ପୁରୀ ପାଟି ଗୋଲୁ ଆଣିକି ଆସିଛି, 2ଟା ପୁରୀ, ତା ଦେହରୁ 1ଟା ପୁରୀ ସେ ଦିଦିକି ଦେବ, ତା ଦିଦି ଖାଇବ। ଆଉ ଏଠି ନାଣ୍ଡି ସେଠି ଦିଆ ହେଇଛି ପଛପଟେ, ନାଣ୍ଡି ବି ଯଦି ପୁରୀ ଖାଇ ଏଠି ଗୋଟେ ପୁରୀ ଦେଲା, ଆଉ ସେ ପୁରୀରୁ ଟିକେ ନିଜେ ଚୋବେଇକି ଖାଇଲା। ଆଉ ଏଠି ନାଣ୍ଡିକି ହେଇ ଦେଉଛି, ନାଣ୍ଡି ଖା ଗୁଗୁଲକୁ ବି ଦେଉଛି। ଏଇ ଜିନିଷଟା ଜଏଣ୍ଟ ଫ୍ୟାମିଲିରେ ବହୁତ ଭଲ, ଭାଇ ଭଉଣୀମାନଙ୍କ ଭିତରେ ସମ୍ପର୍କ ଏତେ ସୁନ୍ଦର ଭାବରେ ବନିଯାଏ, ଆପଣ ବିଶ୍ୱାସ କରିପାରିବେ। ଗୁଗୁଲ ତକିଆଟା ତଳକୁ ଉଠା, ଏଇ ଦେଖନ୍ତୁ ତଳେ କେମିତି ପିଲୋ ଫିଲୋ ସବୁ ପଡ଼ିଛି, ତାଙ୍କର ଏଠି ମସ୍ତି ଚାଲିଛି। ଗୁଗୁଲକୁ କହିଲି ଉଠା ସେ ପିଲୋ କଭର ଉପରେ ରଖ, ତାପରେ ଆସିଲି ଖାଇବା ପାଇଁ। ସବୁ ଭୋଗ ଦିଆହେଇକି ଆସିଲା, ପୁରୀ ବେସନ ପୋଟଳ ଆଳୁ ତରକାରୀ ଆଉ ସିମେଇ କ୍ଷୀରି ଖାଇଲୁ। ଖାଇବା ପିଇବା ସରିଲା, ଦେଖିଲା ବେଳକୁ ଏଠି ହଲ୍ରେ ମାନେ ଖେଳ ଆରମ୍ଭ କରିଦେଲେ ପିଲାମାନେ ସାଙ୍ଗ ହୋଇକି। ଗୁଗୁଲ ଏଠି ନାଟ ଚଲେଇଛି, ଆଉ ନାଣ୍ଡି ଜାସ୍ମିନ୍ ସବୁ ଖେଳୁଛନ୍ତି। ମୁଁ ଏଠି ବସିଛି ଗାଡ଼ି ଚାବି ଧରି, ଟିକେ ଯିବାର ଅଛି ବାହାରକୁ। କୁନୁ ଆସିଲା, ଆମେ 2 ଜଣ ଭାଇ ଭଉଣୀ ସାଙ୍ଗ ହୋଇ ଚାଲୁ 7th Avenue କେକ୍ ଆଣିବୁ। ଆଜି ରୀନାନୁମାଙ୍କ ବାର୍ଥଡ଼େ, ତ ରୀନାନୁମା ହେଉଛନ୍ତି ମୋର ମଝିଆ କୁଡ଼ି, ତାଙ୍କର ବାର୍ଥଡ଼େ, ତ ସେଥିଲାଗି ଆସୁଛୁ କୁନୁରୁ ମୋର କେକ୍ ନେବାକୁ ଏଇଠୁ 7th Avenue 7th Avenue ଏଇଟା ମୁଁ କହିଲି ଏଭିନ୍ୟୁ। ଚାଲନ୍ତୁ ଯିବା କେକ୍ ଆଣିକି ଆସିବା। ଏଇ 7th Avenue କେକ୍ ସପ୍ଟା ହେଉଛି କଲେଜ ସ୍କୋୟାରରେ, ଆଉ ଏଠି କେକ୍ ଗୁଡ଼ାକର କ୍ୱାଲିଟି ଏତେ ଭଲ ଯେ ଆପଣ ବିଶ୍ୱାସ କରିପାରିବେନି। ଆମର ଯେତେବେଳେ ବି ବର୍ଥଡ଼େ କେକ୍ ଆସେ, ଆଗରୁ ମଞ୍ଜି ନ୍ୟୁଜ୍ରୁ ଆସୁଥିଲା, ବେକର୍ସ ଡିଲାଇଟ୍ରୁ ବି ଆଣୁ, କିନ୍ତୁ ବେକର୍ସ ଡିଲାଇଟ୍ ଟିକେ ଦୂର ପଡ଼ିଲା ବୋଲି ଆଉ ମଞ୍ଜି ନ୍ୟୁଜ୍କୁ କାଟିକି ଆମେ ଏଇଠି ଗଲୁ ଆଣିବା ପାଇଁ। ସେଇଟା ଭଲ ଲାଗିବ, ସେଇଟା ଭଲ ଲାଗିବ ବ୍ଲାକ୍ କରେଣ୍ଟ। ହଁ କଲେଜ କରି ଥିବା ଏଇ କେକ୍ ସପ୍ରେ ବହୁତ ବଢ଼ିଆ କେକ୍ ମିଳେ ବୋଲି ମୁଁ ଶୁଣିଥିଲି। ଆସିଛି ବି କେତେଥର କେକ୍ ନେଇଛି, କିନ୍ତୁ କେବେ ଟେଷ୍ଟ କରିନଥିଲି। ଆଜି ଭାବିଲି ଗୋଟେ ଚକୋଲେଟ୍ କେକ୍ ଟେଷ୍ଟ କରିକି ଦେଖିବା, ହଟ୍ ଚକୋଲେଟ୍ କେକ୍।
ପୁନୁ ଅର୍ଡ଼ର କଲା ଆଉ ଆମେ ଦୁଇ ଜଣ ଭାଇ ଭଉଣୀ କେକ୍ ପ୍ୟାକିଂ କରିବା ଭିତରେ ଦୁଇ ଜଣ ଯାକ ବସିକି ଟେବୁଲ ଉପରେ ଟିକେ ଖାଇଦେବୁ ବୋଲି ଭାବିଲୁ, କାରଣ ବୋକଡ଼ ବି ଟିକେ ଲାଗୁଥିଲା। ତ ଦୁଇ ଜଣ ଯାକ ଏଇଠି ବସିଲୁ। ଏଇଠି ଦେଖନ୍ତୁ ଏ ୱାଲ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ସେମାନେ ଡେକୋରେଟ୍ କରିଛନ୍ତି, ଟେବୁଲଟା ବି କେତେ ବଢ଼ିଆ ବନେଇଛନ୍ତି, ଆଉ ଏକଦମ ଦେଖିଲା ଭଳିଆ ଜାଗା, ବଢ଼ିଆ ଲାଗିଲା ବହୁତ। ମାନେ ଆଟମସ୍ଫିୟର ବି ବହୁତ ଭଲ ଥିଲା। ଆଉ ପୁଣି ତାର ସେଠି ଯାଇକି ଅର୍ଡ଼ର କରୁଥିଲା ଆଉ ମୁଁ ଏଇଠି ବସି ଚାରିଆଡ଼େ ଦେଖୁଥିଲି କେତେ ସୁନ୍ଦର ଦେଖାହେଉଛି। ଏବେ ୱେଟ୍ କଲି କେତେବେଳେ ସେ ହଟ୍ ଚକୋଲେଟ୍ କେକ୍ ଆସିବ, ମୁଁ ଏଠି ୱେଟ୍ କରୁଛି। ସେପଟେ ସେତେ ଲେଟ୍ ବି ହେଉଛି, କୁନୁ ମୁଁ ଦୁଇ ଜଣ ଯାକ ଆମେ ବସିକି ଏଠି ଅପେକ୍ଷା କଲୁ। ଆଉ ଅଳ୍ପ ସମୟ ଭିତରେ କେକ୍ ଆସିଲେ କେତେ ଜଲ୍ଦି ନେଇକି ଯିବୁ, କାରଣ ଆସିଲା ବେଳେ ରାସ୍ତାରେ ଏତେ ଟ୍ରାଫିକ୍ ଥିଲା ପୁରା ମୁଣ୍ଡ ଖରାପ ହୋଇଗଲା। ଏଥି ଭିତରେ କୁନୁ ନେଇକି ଆସିଲା ଗୋଟେ କେକ୍ର ଡିଜାଇନ ଦେଖେଇବାକୁ, ବ୍ଲାକ୍ ନୋଟ୍ କରିକିରି ଏଇ ଗୁଡ଼ା ରେଡ୍ ଦବା। ହଁ, ଏଠି ଆଉ ଟିକେ ବଲ୍ସ ଟିକେ ଆଡ୍ କରେଇଦବା। ହଁ, ସାଇଡ଼୍ରେ ବି ଯେଉଁ ଚକୋଲେଟ୍ର ଚିପ୍ସ ଚକୋ ଚିପ୍ସ ଗୁଡ଼ାକ ଟିକେ ଆଡ୍ କରିବା। ଏଇଟା ଗ୍ରୀନ୍ ଲେୟାର୍ କରିଦେବା, ତଳ ଘାସ ଗୁଡ଼ାକ ଗ୍ରୀନ୍ ଲେୟାର୍ କରିଦେବା, ଏଠି ଏଇଟା ବ୍ଲାକ୍ ଥାଉ। ଏବେ ଆସିଯାଇଛି ହଟ୍ ଚକୋଲେଟ୍ କେକ୍, ଭାଇ ଭଉଣୀ ଜିନ୍ ଯାକ ମିଶିକି ବସିକି ଖାଇଲୁ। ମୁଁ ତ ପୁରା ଗବା ଗବ ଖାଇଲି, ଦେଖନ୍ତୁ କେମିତି ଖାଉଛି ଗବା ଗବ, ମୋତେ ଫୁରସତ ନଦେଇ, କାରଣ ଟେଷ୍ଟଟା ଏତେ ଭଲ ଥିଲା ଯେ ଆପଣ ବିଶ୍ୱାସ କରିପାରିବେନି। ମୋତେ ଏବେ ଚକୋଲେଟ୍ ଫ୍ଲେଭର ଏତେ ଭଲ ଲାଗେନି, କିନ୍ତୁ ମୁଁ ସେ ପୁରା ଗବା ଗବ ଗରମ ଗରମ ଚକୋଲେଟ୍ କେକ୍ ପୁରା ଖାଇଗଲି। ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ଏଠି ମିଳୁଛି, ଛୋଟ ଛୋଟ କୁକିଜ୍ ଉପରେ ସବୁ କେମିତି ଆଇସ୍ ଯେଉଁ ଆଇସିଂ ହେଇଛି, କେତେ ବଢ଼ିଆ ବଢ଼ିଆ କପ୍ କେକ୍ସ ଭଲ ଭଲ ଜିନିଷ ସବୁ ମିଳୁଛି, ଯେଉଁଟା ଅନ୍ୟ କେକ୍ ସପ୍ ମାନଙ୍କରେ ପ୍ରାୟତଃ ମିଳେନି। ଆଉ ଏଇଟା ଗୋଟେ ବ୍ରାଣ୍ଡେଡ଼୍ ସପ୍ ବୋଲି ଆମେ ଏଠିକି ଆସିଲୁ ନେବା ପାଇଁ, ଧରିକି ଘରକୁ ଆସିଲୁ ସିଧା। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଲାଗନି କେକ୍ ଗଲୁ ତୁ ଖାଇବୁ କେକ୍ ନାଇଁ ସେ ପଶିଗଲାଣି କେକ୍ ଭିତରେ। କେକ୍ ପାଇଁ ମାଡ଼ଗୋଳ ନାହିଁ, ରୁହ ବିହା ହବ କୁନୁ ସମୁଦ୍ର ଦବ। ତମେ ତ ଯୋଉ ଦେଖାଯାଉଛ ପିନ୍ଧିକି ଅଡିଆ ନନ୍ଦା ଅଡିଆ ନନ୍ଦା।
ଏ ହାତ ମାରାନି ଗୁଗୁଲ ତୁ ଅତି ଆଉଛୁ ରହ ଦବ ତମକୁ କାଟିକି ତତେ ମନା କଲେ ହାତ ଯାଇ ମାରିବ କେକ୍ରେ ମାଡ଼ ଖାଇବ ରୁହ ଦବ ଖୁନୁ ସମସ୍ତଙ୍କୁ କାଟିକି ନାଇଁ ହଁ ସେଗୁଡ଼ା ଖାଇବୁ କ'ଣ ସେଗୁଡ଼ା କ'ଣ ସେମିତି ଖାଇହବ କାଟିକି ଦେଲେ ଖାଇବ ନା ଆଉ ରୁହ ରାଗିନ ଦାଦା ରହ ହାତ ମାରନି ଦିଆହବ ପିନ୍ଧିଛ ତମେ ଆଉ କି କଣ କରିବ ତମେ କିଛି ଜାଣିନ କଣ ଖାଉଛୁ ଛୋଲେ ବଟୁରୀ ପିଠା ଖାଇସାରିକି ପିଲାମାନେ ସବୁ ଆସିଲେ ମୋ ସାଙ୍ଗରେ ସେଲ୍ଫି ନେବାକୁ ଏଠି ଗୋଲୁ ଦେଖନ୍ତୁ ପୁରା ସିଙ୍ଗମ୍ ଷ୍ଟାଇଲ୍ରେ ଚଷମା ମିନ ଠିଆ ହେଇଛି ଗୁଗୁଲ୍ ଶୋଇଛି ସୋଫାର ଯେଉଁଠି ଆମେ ଆଉଛୁ କି ବସୁ ତା ଉପରେ ଆପଣମାନେ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଛି ତାକୁ ଲାଇକ୍ ସେୟାର୍ ଆଣ୍ଡ କମେଣ୍ଟ କରିବେ ହଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ବାଏ ବାଏ ନମସ୍କାର ଜୟ ଜଗନ୍ନାଥ